ବେଇମାନ, ମୁଁ ପଇସା ବି ଖାଇଛି ତାଙ୍କର। ଆଉ ମୋତେ ଠକ ଉପାଧି ଆଉ ସ୍ୱାର୍ଥପର ମୁଁ ହେଇଯାଇଛି ତାଙ୍କ ପାଇଁ। ଏଇଟା ସେ ସମ୍ପୂର୍ଣ୍ଣ ସତ ହିଁ କହୁଛନ୍ତି, କାହିଁକିନା ଡ୍ୟୁଟି ସରିଗଲା ପରେ ଯେତେବେଳେ ଆମେ ତାଙ୍କୁ ଦେଖିଥିଲୁ ସେଠି, ତାଙ୍କ ମୁହଁରେ ଯେଉଁ ହସ ଥିଲା, ସେଇ ହସରୁ ହିଁ ମୁଁ କହିଥିଲି କି ନା, ଇଏ ଏ ହସ ହିଁ ବୋଧେ କିଛି କହୁଛି, ଯେଉଁଟାକି ଆମକୁ ତାକୁ ଉଦ୍ଧାର କରିବା ପାଇଁ ବୋଧେ କିଛି ମୁଁ ତାକୁ ସାହାଯ୍ୟ କରିପାରିବି। ସେଇଥିପାଇଁ ମୋର ଯିଏ କ୍ୟାମେରାମ୍ୟାନ୍ ଥିଲେ, ମୁଁ ତାଙ୍କୁ ଡାକିକି ତାଙ୍କ ରିପୋର୍ଟ ନେଇଥିଲି। ତାଙ୍କ ରିପୋର୍ଟ ନେଲା ପରେ ଆଉ ସେ ଭିଡ଼ିଓ ପବ୍ଲିଶ ହେଲା ପରେ ଯେଉଁଭଳି ଭାବେ ରାହୁଲ ଭାଇ, ରାହୁଲ ଭାଇ, ମାନେ ମୋତେ ଲାଗିଲା କି ମୁଁ ଗୋଟେ 13,000 ଟଙ୍କାର ସାମ୍ବାଦିକ ନୁହଁ, ମୁଁ ଯେମିତି ଗୋଟେ ବହୁତ ବଡ଼ ହୃଦୟର ମଣିଷ। ମୋ ପାଖରେ ଗୋଟେ ହତିଆର ଅଛି, ମୋ ପାଖରେ ଗୋଟେ ସବୁକିଛିର ସୁଯୋଗ ଅଛି, ତ ମୁଁ ଗରିବ ଲୋକଙ୍କୁ କାହିଁକି ଗୋଟେ ଉପରକୁ ନ ରାସ୍ତା ଦେଖେଇ ପାରିବି? ସାହାଯ୍ୟ କରିବ ଠିକ୍, କିନ୍ତୁ ଗୋଟେ ରିପୋର୍ଟର ରିପୋର୍ଟର ଭଳିଆ ରହିବା ଦରକାର। ଭାଇ ଭଉଣୀର ସମ୍ପର୍କ, ଭଉଣୀ ଭାବିକି ତା ପାଇଁ କିଛି ଅଧିକା ଏକ୍ସଟ୍ରା କରିଦେବା କି ଭଉଣୀ କାଳେ ରାନୁ ମଣ୍ଡଳ ହେଇଯିବେ କି ଏମିତି କିଛି ହେଇଯିବ। କାହିଁକିନା ମୋ ମୁଣ୍ଡରେ ଗୋଟିଏ କଥା ହିଁ ଷ୍ଟ୍ରାଇକ୍ କରୁଥିଲା କି ମୋ ଭଉଣୀ ସେମିତି କିଛି ନ ହେଇଯାଉ। କାହିଁକିନା ପ୍ରତି କଥାରେ ଗୋଟିଏ କମେଣ୍ଟ ଆସୁଥିଲା କି ଆପଣ ସେମିତି ନ ହୁଅନ୍ତୁ। ତ ମୋର ସେଇ ପ୍ରୋସେସ୍ ଥିଲା କି ମୁଁ ସେଇ ଚେଷ୍ଟା କରୁଥିଲି କି କାଲି ଯିଏ ରାସ୍ତାରେ ବସି ଭିକ ମାଗୁଥିଲା, ପୁଣି ଥରେ ସେଇ ରାସ୍ତାକୁ ନ ପଳଉ। ମୁଁ କହୁଛି, ସେ ଭଉଣୀର ଯଦି ମୁଁ ଟଙ୍କାଟେ ବି ଖାଇଥିବି, ସେ ଭଉଣୀର ଗୋଟେ ଟଙ୍କା ବି ଯଦି ମୋ ଦେହରେ ଶିରା ପ୍ରଶିରାରେ ବହୁଥିବ, ତାହେଲେ ମୁଁ ନିହାତି ମାନେ ମୁଁ ଚାହିଁବି କି ସେ ମୁଁ ନଷ୍ଟ ହିଁ ହେଇଯାଏ, ମୁଁ ମୁଁ ଶେଷ ହିଁ ହେଇଯାଏ, ତାଙ୍କ ଭଉଣୀର ଅଭିଶାପ ମୋ ଉପରେ ପଡ଼ିଯାଉ, ମୁଁ ଯଦି ତାଙ୍କର ଟଙ୍କାଟେ ଖାଇଥିବି। ମୁଁ ଆପଣଙ୍କୁ କହୁଛି, ସସ୍ମିତା ଭଉଣୀ, ଆପଣ ମୋତେ ଯେତେ ଅଭିଶାପ ଦିଅନ୍ତୁ, ମୋ ପାଇଁକା ଆପଣଙ୍କ ମନରେ ସେତିକି ଆଶୀର୍ବାଦ ଅଛି। ଆପଣ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ। ଆଉ ହଁ, ଆଉ ଲୋକମାନଙ୍କୁ ଗୋଟିଏ କଥା କହିବି କି ଆପଣ ଦୟାକରି ମୋ ଭଉଣୀକି ରାନୁ ମଣ୍ଡଳ ବୋଲି କୁହନ୍ତୁନି। ମୋ କ୍ୟାରିୟର ବର୍ବାଦ ବୋଲି ଆପଣମାନେ ବି ଜାଣିପାରୁଥିବେ, କିନ୍ତୁ ତାଙ୍କ କ୍ୟାରିୟରକୁ ଦୟାକରି ବର୍ବାଦ କରନ୍ତୁନି। କାହିଁକିନା ଗୋଟେ ତାଙ୍କର ଗୋଟେ କୁନି ଛୁଆଟେ ଅଛି ଆଉ ଗୋଟେ ମାଆଟେ ବି ଅଛି ତାଙ୍କର। ସେ ମା ବି ମୋ ମା। ଦୟାକରି ତାଙ୍କୁ ସାହାଯ୍ୟ କରିବେ। ତାଙ୍କ କ୍ୟାରିୟର, ତାଙ୍କ ପଇସା ଦୟାକରି କେହି ଖାଇବେନି। ତାଙ୍କୁ ଉଚିତ ତାଙ୍କର ମୂଲ୍ୟ ଦେବେ। ସସ୍ମିତା ଯାହାଙ୍କୁ ଦିନେ ଭଗବାନ ବୋଲି କହୁଥିଲେ, ଏବେ ତାଙ୍କୁ ବେଇମାନ ବୋଲି କହୁଛନ୍ତି। ହେଲେ କ'ଣ ପାଇଁ ସାହାଯ୍ୟ କରିକି କ'ଣ ପାଇଁ କି ଫସିଛନ୍ତି, ସେ ବିଷୟରେ ଆମେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ରାହୁଲ। କ'ଣ କହିବ ଯେ ସସ୍ମିତା କହୁଛନ୍ତି ତମେ ଏବେ ବେଇମାନ, ତମେ ତାଙ୍କ ପଇସା ଖାଇ ଦେଇଛ। ସତରେ ତମେ ତାଙ୍କର ପଇସା ଖାଇଛ? ହଁ, ମୁଁ କହିବି କି ହଁ, ମୁଁ ବେଇମାନ, ମୁଁ ପଇସା ବି ଖାଇଛି ତାଙ୍କର। ଆଉ ମୋତେ ଠକ ଉପାଧି ଆଉ ସ୍ୱାର୍ଥପର ମୁଁ ହେଇଯାଇଛି ତାଙ୍କ ପାଇଁ। ଏଇଟା ସେ ସମ୍ପୂର୍ଣ୍ଣ ସତ ହିଁ କହୁଛନ୍ତି, କାହିଁକିନା ଡ୍ୟୁଟି ସରିଗଲା ପରେ ଯେତେବେଳେ ଆମେ ତାଙ୍କୁ ଦେଖିଥିଲୁ ସେଠି, ତାଙ୍କ ମୁହଁରେ ଯେଉଁ ହସ ଥିଲା, ସେଇ ହସରୁ ହିଁ ମୁଁ କହିଥିଲି କି ନା, ଇଏ ଏ ହସ ହିଁ ବୋଧେ କିଛି କହୁଛି, ଯେଉଁଟାକି ଆମକୁ ତାକୁ ଉଦ୍ଧାର କରିବା ପାଇଁ ବୋଧେ କିଛି ମୁଁ ତାକୁ ସାହାଯ୍ୟ କରିପାରିବି। ସେଇଥିପାଇଁ ମୋର ଯିଏ କ୍ୟାମେରାମ୍ୟାନ୍ ଥିଲେ, ମୁଁ ତାଙ୍କୁ ଡାକିକି ତାଙ୍କ ରିପୋର୍ଟ ନେଇଥିଲି। ତାଙ୍କ ରିପୋର୍ଟ ନେଲା ପରେ ଆଉ ସେ ଭିଡ଼ିଓ ପବ୍ଲିଶ ହେଲା ପରେ ଯେଉଁଭଳି ଭାବେ ରାହୁଲ ଭାଇ, ରାହୁଲ ଭାଇ, ମାନେ ମୋତେ ଲାଗିଲା କି ମୁଁ ଗୋଟେ 13,000 ଟଙ୍କାର ସାମ୍ବାଦିକ ନୁହଁ, ମୁଁ ଯେମିତି ଗୋଟେ ବହୁତ ବଡ଼ ହୃଦୟର ମଣିଷ। ମୋ ପାଖରେ ଗୋଟେ ହତିଆର ଅଛି, ମୋ ପାଖରେ ଗୋଟେ ସବୁକିଛିର ସୁଯୋଗ ଅଛି, ତ ମୁଁ ଗରିବ ଲୋକଙ୍କୁ କାହିଁକି ଗୋଟେ ଉପରକୁ ନ ରାସ୍ତା ଦେଖେଇ ପାରିବି? ତ କିନ୍ତୁ ଜାଣିନଥିଲି ଯେ ତାଙ୍କ ପାଇଁ ଏତେ ସବୁ ସାହାଯ୍ୟ କରିବା, ହୁଏତ ମୁଁ କହୁଛି ସାହାଯ୍ୟ, କିନ୍ତୁ ତାଙ୍କ ପାଇଁ ସେଇଟା ସାହାଯ୍ୟ ନୁହଁ। କାହିଁକିନା ସେ ଆଜି ଯେଉଁଠି ବି ଅଛନ୍ତି, ସେ ତାଙ୍କ ପ୍ରତିଭା ପାଇଁ ଅଛନ୍ତି। ହଁ, ଟିକେ ମୁଁ ତାଙ୍କୁ ସ୍କୋପ୍ ଦେଇଥିଲି କି ମିଡ଼ିଆ ଦ୍ୱାରା ତାଙ୍କୁ ଉପରକୁ ନେଇଥିଲି, କିନ୍ତୁ ସିଏ ଆଜି ଯେଉଁଠି ବି ଅଛନ୍ତି, ତାଙ୍କ ପ୍ରତିଭା ବଳରେ ଅଛନ୍ତି। ଆଉ ମୋର ଭୁଲ ଥିଲା କି ମାନେ ମଣିଷଙ୍କୁ ସାହାଯ୍ୟ କରିବ ଠିକ୍, କିନ୍ତୁ ଗୋଟେ ରିପୋର୍ଟର ରିପୋର୍ଟର ଭଳିଆ ରହିବା ଦରକାର। ଭାଇ ଭଉଣୀର ସମ୍ପର୍କ, ଭଉଣୀ ଭାବିକି ତା ପାଇଁ କିଛି ଅଧିକା ଏକ୍ସଟ୍ରା କରିଦେବା କି ଭଉଣୀ କାଳେ ରାନୁ ମଣ୍ଡଳ ହେଇଯିବେ କି ଏମିତି କିଛି ହେଇଯିବ। କାହିଁକିନା ମୋ ମୁଣ୍ଡରେ ଗୋଟିଏ କଥା ହିଁ ଷ୍ଟ୍ରାଇକ୍ କରୁଥିଲା କି ମୋ ଭଉଣୀ ସେମିତି କିଛି ନ ହେଇଯାଉ। କାହିଁକିନା ପ୍ରତି କଥାରେ ଗୋଟିଏ କମେଣ୍ଟ ଆସୁଥିଲା କି ଆପଣ ସେମିତି ନ ହୁଅନ୍ତୁ। ତ ମୋର ସେଇ ପ୍ରୋସେସ୍ ଥିଲା କି ମୁଁ ସେଇ ଚେଷ୍ଟା କରୁଥିଲି କି କାଲି ଯିଏ ରାସ୍ତାରେ ବସି ଭିକ ମାଗୁଥିଲା, ପୁଣି ଥରେ ସେଇ ରାସ୍ତାକୁ ନ ପଳଉ। ରାହୁଲ ଏବେ ଲୋଭୀ ହେଇଯାଇଛି। ରାହୁଲ ଏବେ ଟଙ୍କା ଲୋଭରେ ଏସବୁ କରୁଛି। ଟଙ୍କା ଲୋଭରେ ତମେ ଏସବୁ କରିଛ? ହଁ, ଟଙ୍କା ଲୋଭରେ ମୁଁ କରିଛି। କାହିଁକିନା ଟଙ୍କା ଲୋଭଟା ମୁଁ ନିଜ ପାଇଁ କରିନଥିଲି, ମୁଁ ସେଇ ସସ୍ମିତା ଭଉଣୀଙ୍କ ପାଇଁ କରିଥିଲି। କାହିଁକିନା ଆପଣ ବି ଜାଣିଥିବେ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଖୋଲା ହୁଏ, ସେତେବେଳେ ସସ୍ମିତା ଜେନା ଖୋଲା ହେଇଥିଲା। ତାଙ୍କର କିଛି ଦିନ ପରେ ତାଙ୍କରି ଆକାଉଣ୍ଟ ଆଇଡି ପାସୱାର୍ଡ଼ ସବୁ ତାଙ୍କରି ହିଁ ହେଇଥାନ୍ତା, ତାଙ୍କରି ଆକାଉଣ୍ଟକୁ ହିଁ ତାଙ୍କ ପଇସା ଆସିଥାନ୍ତା। କିନ୍ତୁ ସେ ବୁଝିପାରିଲେନି। ଆଉ ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବି କି ଆପଣ ମୋତେ ବୁଝିପାରିଲେନି। ଆଉ ମୁଁ ଯେହେତୁ ଆପଣଙ୍କ ପାଇଁ, ସସ୍ମିତା ଭଉଣୀ, ଆପଣଙ୍କ ପାଇଁ କିଛି କରିବା ପାଇଁ ଚାହିଁଥିଲି, ଆପଣ ମୋତେ ଏତେ ସମ୍ମାନ ଦେଲେ। ମୋର ଆଜି ଦିନ ଯାକ ମାନେ ଆଜି ଦିନ ଯାକ ମୋରି ବିଷୟରେ ଆଲୋଚନା କି ରାହୁଲ ଠକିଦେଲେ, ରାହୁଲ ତାଙ୍କ ପାଇଁ ଏତେ କିଛି ମାନେ ବେଇମାନ ବଦମାସ। ମୋ ଫଟୋକୁ ନେଇକି ସମସ୍ତେ କେତେ କ'ଣ କମେଣ୍ଟ କରୁଛନ୍ତି। ଆଉ ଖୁସି ଲାଗିବ, କାହିଁକି ନା ଜଣଙ୍କ ପାଇଁ ଆମେ ସାହାଯ୍ୟ କରିଛେ ନା, ତାର ଫଳ ଆମକୁ ମିଳିବା ଦରକାର। ହେଲା କି କଷ୍ଟ କରିଛି, ତା ଫଳ ଏବେ ମିଳୁଛି। ସେ କଷ୍ଟ ଅଲଗା ଥିଲା, ଆଉ ଏଇ ଯେଉଁ ଫଳ ଯେଉଁ ମିଳୁଛି ସେ କଷ୍ଟ ବି ଆଉ ଗୋଟେ ପ୍ରକାର ରହୁଛି। କାଲିର ଘଟଣାଟା କ'ଣ ଥିଲା ରାତି?